କେମିତି ଭାବରେ ଥାନ୍ତି ବୃଷ ରାଶି, ରାଶିର ଅଧିପତି କିଏ, ଏମାନଙ୍କର କ୍ୟାରେକ୍ଟର କେମିତି ଥାଏ ଏବଂ କ'ଣ କଲେ ଆମେ ଏ ରାଶିକୁ ଅଧିକ ବଳବାନ କରିପାରିବା, ଏ ରାଶି ଆକ୍ଟିଭ୍ ହୋଇଯିବ, ବହୁତ ସୁନ୍ଦର ଫଳ ଆମକୁ ଦେବ। ବୃଷ ରାଶିର ବ୍ୟକ୍ତିମାନେ କେମିତି, ଏ ଯେଉଁ ବୃଷ ରାଶି ହେଉଛି ଏ କାଳ ପୁରୁଷର ଦ୍ୱିତୀୟ ଏବଂ ଏହାର ପ୍ରଭାବ ଗଳାରେ ଥାଏ। ଏହା ହେଉଛି ଏକ ନାରୀ ଭାବ, ମାନେ ନାରୀର ଘର, ବୃଷ ରାଶି ନାରୀ ଏବଂ ଘରର ଅଧିପତି ହେଉଛନ୍ତି ଶୁକ୍ର, ସେ ବି ନାରୀ। ଏ ଘରେ ଚନ୍ଦ୍ରମା 3 ଡିଗ୍ରୀ ପର୍ଯ୍ୟନ୍ତ ଚନ୍ଦ୍ରମା, ଯିଏକି ବୃଷ ରାଶିରେ ଉଚ୍ଚ। 2ଟି ନାରୀର ଭାବ, ବୃଷ ରାଶି ହେଉଛି ଏହାର ଚିହ୍ନ ହେଉଛି ବୃଷଭ, ଯେମିତି ସେମିତି ଟାଇପ୍ର ଏମାନେ ହୋଇଥାନ୍ତି। ଏମାନେ ହେଉଛନ୍ତି, ଏ ତତ୍ତ୍ୱ ହେଉଛି ପୃଥି ତତ୍ତ୍ୱ। ଏଇ ଯେଉଁ ପୃଥି ତତ୍ତ୍ୱ, ଏ ପୃଥି ତତ୍ତ୍ୱ ହେଉଛି 3 ପ୍ରକାରର, କିନ୍ତୁ ବୃଷ ରାଶି ଯେଉଁ ପୃଥି ତତ୍ତ୍ୱ, ଇଏ ହେଉଛନ୍ତି, ଏ ଯେଉଁ ମାଟି ହେଉଛି, ଯେଉଁ ମାଟିରେ ଷଣ୍ଢ ତା'ର ଶିଙ୍ଘରେ ମାଟି ଏମିତି ଖେଳିବ, ଆମେ ଗଛ ଲଗାନ୍ତି, ପନିପରିବା ଚାଷ କରନ୍ତି, ଇଏ ବୃଷ ହେଉଛନ୍ତି ସେଇ ମାଟି। ପୃଥି ତ ହେଉଛି ମାଟି ନା, ତ ଇଏ ବୃଷ ହେଉଛନ୍ତି ସେଇ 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 ତତ୍ତ୍ୱର, ଆମେ ଯେଉଁଥିରେ ଚାଷ କରନ୍ତି, ଯେଉଁ ମାଟିରେ ଆମେ ବୃଷଭ ଖେଳେ ସେମିତି। ଏଇ ବ୍ୟକ୍ତିମାନେ ସାଜସଜାକୁ ବେଶୀ ଭଲ ପାଆନ୍ତି, ଫୁଲ, ବଗିଚା, ଘର, ସୁନ୍ଦର ରାଜପ୍ରାସାଦ ତାଙ୍କୁ ଦରକାର, ଭଲ ଗାଡ଼ି, ଲକ୍ଜରୀ ଲାଇଫ, ଭଲ ଖାଇବେ, ଭଲ ପିନ୍ଧିବେ, ଭଲ ଜାଗାରେ ଶୋଇବେ, ଏମିତି ତାଙ୍କୁ ସବୁ ପସନ୍ଦ ହୋଇଥାଏ। ଏମାନେ ବେଶୀ ମିଡ଼ିଆକୁ ଯାଇଥାନ୍ତି କଳା କ୍ଷେତ୍ରରେ, ମାନେ ଗୀତ ଗାଇବା, ଗୀତ ଲେଖିବା, କବିତା ଲେଖିବା, ଗୀତ ଲେଖିବା, ଗୀତ ଗାଇବା, ଏମାନେ ଏଇ ଭାବ ଏଇଥିରେ ମିଡ଼ିଆକୁ ଯାଇଥାନ୍ତି ଏଇ କ୍ଷେତ୍ରରେ। ବିଶେଷ ଅଲଗା ମାନେ ଯାଇଥାନ୍ତି, କିନ୍ତୁ ବେଶୀ ଯଦି ଆମେ ଦେଖିବା ତ ଏମାନେ ଗୀତ ପ୍ରତି ତାଙ୍କର ରୁଚି ଥାଏ, ଲେଖିବା ହଉ ଗାଇବା ହଉ କିଛି ଗୀତ ଉପରେ ଥାଏ ପ୍ରଭାବ ଥାଏ ତାଙ୍କର। ମଡ଼େଲିଂ ବି ଏମାନେ ବେଶୀ କରିଥାନ୍ତି। ଏମାନେ ବେଳେବେଳେ ଏମାନେ ଖାଇବାର ସଉକ ଏମାନଙ୍କୁ ବହୁତ ଥାଏ, ହେଲ୍ଦି ଟିକେ ରହିଥାନ୍ତି, ଏମାନେ ହେଲ୍ଦି ରହିଯାଇଥାନ୍ତି। ଖାଦ୍ୟର ସଉକ ବହୁତ ଥାଏ, ଖାଦ୍ୟ ଏମାନଙ୍କୁ ମିଠା ବହୁତ ପସନ୍ଦ ଥାଏ, ଭଲ ଭଲ ଖାଦ୍ୟ ଏମାନଙ୍କୁ ପସନ୍ଦ ଥାଏ। ଆଜି ଗୋଟେ କାମ କରିବାର ଅଛି, ଏବେ ଟିକେ ଲେଟ୍ କରି କରନ୍ତି ଟିକେ। ବୃଷଭ କେମିତି, ମାନେ ଶାନ୍ତ ଥିବ, ଯେତେବେଳେ ରାଗିବ ସେମିତି, ତ ଏମାନେ ଏମାନଙ୍କର କ୍ୟାରେକ୍ଟର ସେଇ ଟାଇପ୍ର। ବୃଷ ଲଗ୍ନ, ବୃଷ ରାଶି, ବହୁତ 365 ଦିନରୁ 360 ଦିନ ଏମାନେ ଚୁପ୍ ରହିଯିବେ, କିନ୍ତୁ ସେ ଯେଉଁ 5 ଦିନକୁ ସେମାନେ ରାଗନ୍ତି, ଏ 365 ଦିନ ସହିତ ସେମାନେ ପୁରା ଆଡ଼୍ କରିଦେବେ, ମିଶାଇଦେବେ। 360 ଦିନକୁ ଶାନ୍ତ, 5 ଦିନ ରାଗ, ସେ 5 ଦିନଟାକୁ 360 ସହିତ ମିଶାଇଦେବେ, ମାନେ ଏମିତି ଟାଇପ୍ର। ରାଗିଲେ ଫୋପଡ଼ା ଫୋପଡ଼ି କରିଦିଅନ୍ତି, ଭାଙ୍ଗିଦେବେ, ଚିଲେଇକି କଥା କହିଦେବେ, ଏମିତି ଟାଇପ୍ର କରିଦିଅନ୍ତି ଏମାନେ। ବୃଷ ରାଶିର ଯେଉଁମାନେ ବ୍ୟକ୍ତି ଅଛନ୍ତି, ସେମାନେ ଯେହେତୁ ଶୁକ୍ର ଅଛନ୍ତି ତାଙ୍କର ଅଧିପତି, ଶୁକ୍ର ହେଉଛନ୍ତି ସବୁବେଳେ ନାରୀ, ଶୁକ୍ର ହେଉଛନ୍ତି କନ୍ୟା, ଶୁକ୍ର ହେଉଛନ୍ତି ଯେଉଁମାନେ ମା ଲକ୍ଷ୍ମୀ, ତେଣୁ ଏମାନେ ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ ଏବଂ ତା ସହିତ ପାଖରେ ସବୁବେଳେ କଉଡ଼ି ରଖନ୍ତୁ, ଚିତ୍ରା କଉଡ଼ି ରଖନ୍ତୁ କିମ୍ବା ଧଳା କଉଡ଼ି ରଖିଲେ ଭଲ, ପାଖରେ କଉଡ଼ି ସବୁବେଳେ ରଖନ୍ତୁ। ଧଳା ଜିନିଷ କ୍ଷୀରି ପ୍ରସାଦ ରୂପରେ ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଏମାନେ ଶୋଇଲା ବେଳେ ଗୋଟେ ମୟୂରପୁଚ୍ଛ ରଖିବେନି, 2ଟା ମୟୂରପୁଚ୍ଛ ତାଙ୍କ ତକିଆ ତଳେ ରଖନ୍ତୁ। ମୟୂରପୁଚ୍ଛ 2ଟି ଜଳରେ ପକାଇକି ସ୍ନାନ କରନ୍ତୁ ଏବଂ ତା ସହିତ ସାଜସଜା, ଯେଉଁଟାକି ଛୋଟ ଛୋଟ କନ୍ୟା ଯେଉଁମାନେ ଅଛନ୍ତି ସେମାନଙ୍କୁ ନବରାତ୍ରି ହେଲା ବା ଯେତେବେଳେ ଆବଶ୍ୟକ ବି ଅଛି, ପ୍ରସାଧନ ସାମଗ୍ରୀ ସୁନ୍ଦର ଭାବରେ ଦିଅନ୍ତୁ। ଏମିତି କରିବା ଦ୍ୱାରା ସେ ଘର ବି ବହୁତ ବଳବାନ ହୋଇଯାଇଥାଏ ଏବଂ ବୃଷଭକୁ ଖାଦ୍ୟ ଦିଅନ୍ତୁ, ଶୁକ୍ରବାରରେ କିଛି ବି ଖାଦ୍ୟ ଦିଅନ୍ତୁ ବୃଷଭକୁ। ଇଏ ହେଉଛି ସୁନ୍ଦର ପ୍ରତିକାର ବୃଷମାନଙ୍କ ପାଇଁ, ସେ ଘର ବି ବଳବାନ ହେବ, ସେ ରାଶି ଯେଉଁ ଭାବ ଆପଣଙ୍କର ହୋଇଥିବ, ବୃଷ ଘର ଲଗ୍ନ ଯାହା ବି ହୋଇଥିବ, ବୃଷ ଘରଟା ଆପଣଙ୍କର ଯେଉଁ ଭାବ ହୋଇଥିବ, ସେ ଭାବକୁ ଆମେ ବଳବାନ କଲେ ସେ ରାଶିକୁ ବି ଆମେ ବଳବାନ କରିପାରିବା। ଆଜି ସମୟ ହୋଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।